ବାପା ଝିଅ ସେକ୍ସ। ତାହେଲେ ହ୍ୟାଲୋ ସାଙ୍ଗମାନେ, ମୁଁ ବିରିୟନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଭିଡ଼ିଓରେ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣ ଯେମିତି ଟାଇଟେଲ ଥମ୍ବନେଲ ପଡ଼ିଲେ ଯେ ବାପା କେମିତି ଘେଇଁଲା ଝିଅକୁ, ତେବେ ସାଙ୍ଗମାନେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁନି, ଆଉ ଜମାରୁ ବି କଞ୍ଜୁସି ଦେଖାନ୍ତୁନି। ତେବେ ସାଙ୍ଗମାନେ, ଏବେ ଷ୍ଟୋରି ଷ୍ଟାର୍ଟ କରୁଛି କି ବାପା ପ୍ରଥମେ କହୁଛି, ମୋ ନାଁ ମଣିରତ୍ନାକର ଆଉ ମୋ ଝିଅ ନାଁ ସୁମିତ୍ରା। ସାଙ୍ଗମାନେ, ମୋର ଯେତେବେଳେ ମୋ ସ୍ତ୍ରୀର ଡେଥ୍ ହେଇଗଲା ସେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥାଏ, ଆଉ ମୋର ସେତେବେଳେ ବହୁତ ମନ ଛାଡ଼ିଥାଏ। ସେତେବେଳକୁ ମୋ ଝିଅକୁ ହେଇଥାଏ ପ୍ରାୟ 17 ଚାଲୁଥାଏ, ଆଉ ଏବେ ମୋର କେହି ନଥିବେ। ଯେହେତୁ ମୋର ଭାଇ ବନ୍ଧୁ କୁଟୁମ୍ବ ବେଶୀ ମୋର ରିଲେସନରେ ରୁହେନି, ସହରରେ ରୁହେ, ଆଉ ମୋର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରେ। ମୋ ଝିଅ ଏବେ ସ୍କୁଲରେ ପଢ଼ୁଛି, ଆଉ ସେ ଡେଲି ସ୍କୁଲ ଯିବା ଆସିବା କରେ। ଦିନେ କହିଛି ନା ସାଙ୍ଗମାନେ, ମୁଁ ଜବ୍ କରିକି ଆସିଲା ବେଳେ ମୋ ସାଙ୍ଗମାନଙ୍କ ସହିତ ଦେଖା ହେଲା। ସେଦିନ ଟିକେ ବର୍ଷା ଦିନିଆ ଦିନ, ଆଉ ଆମେ ଟିକେ ମଦ ପିଇଲୁ। ମଦ ପିଇ ସାରିଲା ପରେ ମୁଁ ବହୁତ ପିଇ ଦେଇଥିଲି, ସେଦିନ ବହୁତ ଟାୟାର୍ଡ ଆଉ ଫିଲ୍ କରୁଥିଲି। ସେଥିପାଇଁ ମୋର ଗୋଟେ ସାଙ୍ଗ ମୋତେ ଆଣି ମୋ ଘରଟି ଡ୍ରପ୍ କରିଦେଇ ଛାଡ଼ିଦେଇ ଗଲା, ଏବଂ ମୁଁ ମୋ ମଦ ନିସାରି ଏବେ ଟଳମଳ ଟଳମଳ ହେଇ କବାଟ ପାଖରେ ପହଞ୍ଚିଲି, ଆଉ ମୁଁ କବାଟ ବାଡ଼େଇଲି। ବାଡ଼ିଲା ପରେ ମୋ ଝିଅ ସେଦିନ ଆସି କବାଟ ଫିଟିଲା। ମୋ ଝିଅ ବିଷୟରେ ଟିକେ କହିଦେଉଛି ଏବେ, ମୋ ଝିଅ ନାଁ ସୁମି, ଦେଖିବାକୁ ପ୍ରାୟ ପୁରା ଗୋରା ତକ୍ ତକ୍, ପୁରା ଅମୁଲ ଆଗ ତା ଆଗରେ ପୁରା ଫିକା, ଓ ତା ହାଇଟ୍ ହେଉଛି 5 ଫୁଟ୍ 5 ଇଞ୍ଚ, ଓ ଦେଖି ତା ବୃଦ୍ଧ ସାଇଜ୍ ପୁରା ହେବ 32, 33 ଆଉ 26, ପୁରା ସାଇଜ୍ ଟୁକି ଖଣ୍ଡେ। ତେବେ ସାଙ୍ଗମାନେ, ମୁଁ ଏବେ କବାଟ ବାଡ଼େଇଲି ଓ ସୁମି ଆସି କବାଟ କଲା, ମୁଁ ସିଧା ଯାଇ ସୁମି ଉପରେ ପଡ଼ିଗଲି, ଓ ସୁମି ଉପରେ ପଡ଼ିଗଲି ଆଉ ସୁମି ମୋର ସୁମି ଥରେ ମୋ ମୁହଁ ଉପରେ ପଡ଼ିଗଲା, ଆଉ ମୁଁ ତା ଗୋରା ନଦପତିଆ ବଲ୍ ଉପରେ ଯେ ପଡ଼ିଯାଇଛି। ସୁମି ମୋତେ ଧରିକି, ବାପା ଇଏ କ'ଣ ହେଉଛି, କାଇଁ ପିଇକି ଆସିଛ, ମୋତେ ବହୁତ ପାଟି କଲା, କିନ୍ତୁ ମୁଁ ନିଶା ବାଉଳାରେ କିଛି ବି କରିପାରୁନଥାଏ ଓ ମୋତେ ଫିଚି ବି ଯାଇଥାଏ। ସେଥିପାଇଁ ସୁମି ମୋତେ ଧୀରେ ଧୀରେ ମୋତେ କାନ୍ଦେଇ ନେଇକି ମୋତେ ତା ମୋ ରୁମ୍ରେ ଛାଡ଼ିଦେଲା, ଓ ମୋର ଗୋଟି ଗୋଟି କରି କପଡ଼ା ଓହ୍ଲେଇବାକୁ ଲାଗିଲା। ଏବେ ସୁମି କିଛି ନ କରି ପଡ଼ିଛି, ଏମିତି ଅଣ୍ଟ ଗାର୍ମେଣ୍ଟଟା ଉଠେଇ ଦେଇଛି, ସେ ତା ବାବୁ ତା ହାତଟା ମୋ ପାଣ୍ଠ ଉପରେ ବାଜିଗଲା ବୋଧେ। ସେତେବେଳକୁ ତାକୁ ମୋତେ ଲାଗିଲା ଟିକେ କିଛି ଫିଲ୍ ହେଲା, ସେଥିପାଇଁ ସେ ଆଉ କିଛି ନ କରି ମୋତେ ଟିକେ ଘୋଡ଼େଇ ଦେଇନି ଯେ ପଳେଇଲା ତା ରୁମ୍କୁ। ଏବେ ମୁଁ ଟିକେ ଏପଟ ସେପଟେ ହେଇ ଉଠିଲି, ମୁଁ ଏବେ ସୁମିକୁ ଯାଇକି ଟିକେ କ୍ଷମା ମାଗିବାକୁ ଚାହିଁ, କାରଣ ମୋ ଝିଅଟା ଯେହେତୁ ସେ କ୍ଷମା ମାଗିଲା ଗଲେ, କିନ୍ତୁ ତାହେଲେ ତା ରୁମ୍ ଯାହାକି ଯାହା ଦେଖିଲି ସେଥିରୁ ମୋ ଆଖିରୁ ନିଆଁ ଖସିଗଲା। ମୁଁ ଦେଖିଲି ଯେ ସୁମି ତା ବିହାରେ ଆଙ୍ଗୁଠି ପୁରି ଏପଟ ସେପଟ କରୁଛି। ମୁଁ ଜାଣିଗଲି ଯେ ସୁମି ନିଶ୍ଚିତ ଘିଆ ଖାଇବାରେ ପ୍ରବଳ ଇଚ୍ଛା ହେଉଛି। ଏବେ ମୁଁ ଆଉ ଟିକେ ଡେରି ନକରି ମୋ ସାଙ୍ଗେ ସାଙ୍ଗେ ମୁଁ ଯେଉଁ ଲୁଙ୍ଗିଟା ପିନ୍ଧିଲି ସାଙ୍ଗେ ସାଙ୍ଗେ ଖୋଲିଦେଲି, ଆଉ ସୁମି ଆଖିରେ ମୋତେ ମୁଁ ମଧ୍ୟ ହଲେଇଲି। ସୁମି ଦେଖି କହିଲା, ବାପା ଇଏ କ'ଣ କରୁଛ? ମୁଁ କହିଲି, ପାଲୋ ତୁ ଆଜି ମୋ ଝିଅ, ତୁ ଆଜି ତୋ ବୋଉ ଭଳିଆ ପୁରା ଦେଖାଯାଉଛୁ ଲୋ, ତୁ ଆ ଟିକେ ମୋ ପାଖକୁ ଆ। ସେ ଭାରି ଡରିଗଲା, କହିଲା ଇଏ କ'ଣ କହୁଛ ବାପା, ଏମିତିକି ପାଟିପୁତ୍ର କରିବାକୁ କହିଲା। କହିଲି, ଆଲୋ ତୁ ମୋ ଝିଅ ନୁହଁ, ମୋତେ ଟିକେ କିଛି କରିବାକୁ ଦେବନି, ଏମିତି ତାକୁ ବ୍ଲାକମେଲିଂ କରିବାକୁ ଲାଗିଲି। ମୋ ସୁମିଟା ଟିକେ ଫାକଲ୍ଟିରେ ଥିଲା, ସିଏ ସାଙ୍ଗେ ସାଙ୍ଗେ ବ୍ଲାକମେଲିଂ କାନ୍ଦି ଗୁଣି ବାନ୍ଧୁଣି ହେଇ ମୋ ପାଖକୁ ଆସିଗଲା। ଏବେ ମୁଁ ଆଉ ଡେରି ନକରି ସିଧା ତାକୁ କିସ୍ କରି ପକାଇଲି, ଆଉ ମୋ ବାଣ୍ଟକୁ ତା ଜବରଦସ୍ତ ତା ମୁହଁରେ ପୁରା ଏପଟ ସେପଟ ଦୁଇ ତିନିଥର ମାଡ଼ି ଦେଇଛି କି ନା କ'ଣ। ସୁମି ରଙ୍କୁଣି ଭଳିଆ ମୋ ବାଣ୍ଟିକୁ ପୁରା ଚୁଚିମି ଆରମ୍ଭ କରିଥିଲା। ଏବେ ମୁଁ ତା ପାଟିରେ ପୁରେଇ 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 ପ୍ରାୟ 10 ରୁ 15 ମିନିଟ୍ ପୁରେଇଲା ପରେ ସୁମି ଏବେ ଥୟ ହେଲା। ସୁମି କହିଲା, ବାପା ମୁଁ ତୁମ ଝିଅ, ତୁମେ ମୋତେ କ'ଣ ସେକ୍ସ କରିବ? ମୁଁ କହିଲି, ହଲ ବା ତୁ ମୋ ଝିଅ ହେଲେ କର, ତୁ ମୋ ଭାଣ୍ଡରୁ ଜନ୍ମ, ଏବେ ଆଜି ତୁ ଭାଣ୍ଡ ତୋ ବିହାରେ ମୋ ଭାଣ୍ଡ ହିଁ ପଶିବ। ଏବେ ଯାଉଛି ତୋ ମାଆକୁ ତୁ ଘେଇଥିଲି ବୋଲି ସିନା ତୁ ଜନ୍ମ ହେଇଥିଲୁ, ଏବେ ତୋତେ ଘେହିବି ଯେମିତି ତୋ ପେଟରୁ ବି ଆଉ ଗୋଟେ ଛୁଆ ହେବ। ସାଙ୍ଗମାନେ ବିଶ୍ୱାସ କରିବେନି, ଏବେ ବାପା ସାଙ୍ଗେ ସାଙ୍ଗେ ନଙ୍କଳା ହୋଇପଡ଼ିଥାଏ। ଏବେ ଝିଅ ମଧ୍ୟ ସପୋର୍ଟ କଲା, ଝିଅ ଯାଇକି ଖଟ ଉପରେ ଶୋଇପଡ଼ିଲା, ବାପା ସିଧା ତା ପିଆ ଭିତରେ ପୁରେଇଲା। ଯେହେତୁ ସୁମି ଭର୍ଜେନ୍ ଥିଲା ତା ପିଆରେ ଜମାରୁ ପଶୁନଥିଲା, କିନ୍ତୁ ବାପା ଜବରଦସ୍ତି ପୁରୀ ମୋଟା ମାଣ୍ଟ ପୁରା ସୁମିକୁ ପୁରେଇ ଦେଲା। ସୁମି ବିହା ଫାଟିଗଲା, ବ୍ଲଡ଼ ବାହାର ପିଲା, ସୁମି କାନ୍ଦିବାକୁ ଲାଗିଲା, କିନ୍ତୁ ହୃଦୟ ବାପା ଜମାରୁ ତାକୁ ଛାଡ଼ିଲାନି, ଆଉ ଫାଟୁ ଫାଟୁ କରି
ପହଞ୍ଚି ପହଞ୍ଚି କରି ଘେଇଁ ଚାଲିଲା ଘେଇଁ ଚାଲିଲା ଘେଇଁ ଚାଲିଲା ଇମାଜିନ୍ କରନ୍ତୁ କେମିତି ଘେଉଛି ସୁମିକୁ ସୁମିକୁ ଅହ ଅହ ପ୍ଲିଜ୍ ବାପା ପ୍ଲିଜ୍ ପ୍ଲିଜ୍ ବାବା ପ୍ଲିଜ୍ ବାବା ପ୍ଲିଜ୍ ବାପା ପ୍ଲିଜ୍ ଛାଡ଼ି ଦିଅ ଛାଡ଼ି ଦିଅ ଛାଡ଼ି ଦିଅ ଛାଡ଼ି ଦିଅ ଦେଖ ଚୁପ୍ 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 ଆଡ଼େ ବାପା ତାକୁ ପିଆରି ଭିତରେ ପୁରେଇ ଦେଉଛି ଆଡ଼େ କାଣ୍ଟିକୁ ଚାପୁଡ଼ା ମାରୁଛି ସେଠି କି ଭାବନ୍ତୁ କେତେ ଏକ୍ସାଇଟମେଣ୍ଟ ହେଉଥିବ କଳା ମାଣ୍ଟଟା ଗୋଟେ ଗୋରା ପିଆ ଭିତରେ ପଡ଼ୁଛି ଏମିତି ବାପା ଘେହି ଚାଲିଲା ଘେହି ଚାଲିଲା ଘେହି ଚାଲିଲା ବାପା ଏମିତି ଘେହି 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 ପୁରା 6 ମାସର ଭୋକ ପୁରା ମେଣ୍ଟେଇ ଦେଲା ଆଉ ସୁମି ପିଆ ଭିତରେ ସବୁତକ ବୀଜ ଛାଡ଼ିଦେଲା ଓ ସାଙ୍ଗେ ସାଙ୍ଗେ ସୁମି ଉପରେ ଶୋଇ ପଡ଼ିଲା ଏବେ ଏବେ ବାପ ଝିଅ ଏ ରୋଜ ଧୁମ୍ଧୁମ୍ କରି ଘିଆ ଘିଏ ହୁଅନ୍ତି ଓ ଏବେ ମଧ୍ୟ ମଜା କରୁଛନ୍ତି ଏବେ ସୁମି ପ୍ରେଗନେଣ୍ଟ ହେଇଗଲା ଗୋଟେ ଥର ଜଣାପଡ଼ିଲା ଯେ ପ୍ରେଗନେଣ୍ଟ ହେଇଛି ବାପ ଝିଅ କ'ଣ କଲେ ନା ବାପ ଝିଅ ନିଜେ ନିଜେ ମନ୍ଦିର ଭିତରେ ବାହା ହେଇଗଲେ ଆଉ ଏବେ ସେମାନେ ଗୋଟେ ଅଲଗା ସହରରେ ରହିଲେ ଏବେ ସ୍ୱାମୀ ସ୍ତ୍ରୀ ପରିଚୟ ନେଇ ରହୁଛନ୍ତି କିଛି ଦିନ ତଳେ ସୁମି ବାପା ସହିତ ଦେଖା ହେଲା ମୁଁ ଦେଖିକି ପୁରା କାଠ ହୋଇଗଲି ଯେ ସୁମିକୁ ସେ ନିଜେ ବାହା ହେଇଛନ୍ତି ଓ ସେ ମୋତେ ରିକ୍ୱେଷ୍ଟ କଲେ ଯେ ମୁଁ କେମିତି ତାକୁ ସ୍ୱାମୀକୁ ସୁମିକୁ ବାହା ହେଇକି ଡିଭୋର୍ସ ଦେଇକି ମୋତେ କରିବି ସିଏ ମୋତେ 100,000 ଟଙ୍କା ଅଫର୍ କଲି ସେଥିପାଇଁ ମୁଁ ମଧ୍ୟ ମନା କଲି 100,000 ଟଙ୍କା କିଏ ଜାଣିବ ମୁଁ ସୁମିକୁ ବାହା ହୋଇଗଲି ଓ ସୁମିକୁ କିଛି ଦିନ ଭିତରେ ଡିଭୋର୍ସ ଆପ୍ଲାଏ କଲି ଓ 6 ମାସ ଭିତରେ ଆମ ଦିନ ମଧ୍ୟ ଡିଭୋର୍ସ ହେଇଗଲା କିନ୍ତୁ ଯେଉଁ 6 ମାସ ରହିଛି ମୁଁ ମଧ୍ୟ ସୁମି ଘାଣ୍ଟିରେ ପୁରେଇକି ଟିକେ ସୁମିକୁ ଘେଇଛି ସାଙ୍ଗମାନେ ବିଶ୍ୱାସ କରିବେନି ତା ବାପା ତା ପିଆ ପାଟୁଆ କିଛି ରଖିନଥିଲେ ମୁଁ ଭାବିଲି ଏଭଳିଆ ଟୁକିକୁ ତା ନିଜ ବାପା ଘେହିକି ପ୍ରେଗନେଣ୍ଟ କରି ଛୁଆ କରିଛନ୍ତି ଏବେ 2 ବର୍ଷ ପରେ ମୁଁ ଜାଣିଲି ଯେ ସୁମିର 2ଟି ଗୋଟେ ପୁଅ ଗୋଟେ ଝିଅ ତା ବାପା ନିଜ ଝିଅକୁ ଘେହିକି 2ଟା ଆହୁରି ନିଜର ପିଲାପିଲି କରିଦେଇଥିଲେ ସାଙ୍ଗମାନେ ଏଭଳିଆ କତନା ଷ୍ଟୋରି ମୁଁ ଗୋଟେ ବୁକ୍ରୁ ଆଣିଛି ଏଇଟା ମୋର ପର୍ସନାଲ୍ ଲାଇଫ୍ ଘଟଣା ନୁହଁ ଏଇଟା ମୋ ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ତେବେ ସାଙ୍ଗମାନେ ଆଜିର ଷ୍ଟୋରିଟା କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଆପଣମାନଙ୍କ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦେବାର ଭୁଲିବେନି।